ଭେଙ୍କଟେଶ୍ୱର ଟ୍ରେଣ୍ଡିଂ କୋ ଡାବୁଗା ନବରଙ୍ଗପୁର। ଭଙ୍ଗା ପୋଲରେ ଜୀବନଯାତ୍ରା, କେତେବେଳେ ବି ଘଟିପାରେ ଦୁର୍ଘଟଣା। ଅସହାୟ ମଣିଷ ଯାତ୍ରା କରୁଛି ସେହି ପୋଲରେ, ହେଲେ ବିଭାଗୀୟ ଅଧିକାରୀ ଶୋଇଛନ୍ତି କୁମ୍ଭକର୍ଣ୍ଣ ନିତାରେ। ହୁଏତ ନିଦ ଭାଙ୍ଗିବା ବେଳକୁ ଘଟିଯାଇପାରେ ଅଘଟଣ। ଆମେ କହୁଛୁ କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ଅନ୍ତର୍ଗତ ମାଣିକେଶ୍ୱରୀ ପଞ୍ଚାୟତର ମୁଖ୍ୟ ରାସ୍ତା ପାଟଳି ପାଙ୍ଗାର ଏହି ଭଗ୍ନ ପୋଲ ସମ୍ପର୍କରେ। ଗ୍ରାମବାସୀଙ୍କ କହିବା ଅନୁଯାୟୀ ପୋଲଟି ପ୍ରାୟ ଏକ ବର୍ଷ ହେବ ଭାଙ୍ଗିଗଲାଣି। ରାସ୍ତାଟି ପଞ୍ଚାୟତ ସହ ରାଇକିଆ ସହରକୁ ସଂଯୋଗ କରୁଥିବା ବେଳେ ପ୍ରତ୍ୟେକ ଦିନ ବହୁ ସଂଖ୍ୟକ ଲୋକଙ୍କ ଯିବା ଆସିବା କରୁଥିବା ବେଳେ ସାଇକେଲ, ବାଇକ୍, ଅଟୋ ଚଳାଚଳ କରୁଛି। ଏହି ପୋଲ ଭାଙ୍ଗିବା ଯୋଗୁଁ ଲୋକଙ୍କ ବହୁତ ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ଗର୍ଭବତୀ ମହିଳାଙ୍କୁ ମେଡିକାଲ ନେବା ସମୟରେ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଗର୍ଭବତୀ ମହିଳାମାନେ ଆମ ରାଇକିଆ ଯିବାକୁ ହେଲେ ବଡ଼ ଅସୁବିଧା ହେଉଛି। ଆମର ସେ ଲେଣ୍ଡ୍ରିକା ଏପଟେ ଯାଉଛି, ଆମର ଯେ ପାଟଳି ପାଙ୍ଗା ଏପଟେ ଲୋକ ଆମେ ବହୁତ କିଛି ଅସୁବିଧା ହେଉଛୁ। ତାରି ଫଳରେ ଆମର ଯେ ଏଠି ମେଡ଼ିକାଲ ଗୋଟେ ଅଛି, ମେଡ଼ିକାଲ କେନ୍ଦ୍ର ଗୋଟେ ଅଛି, ସେଇଠି ମଧ୍ୟ ଆମେ ଯିବା ଆସିବା ରାତିରେ ବଡ଼ ଅସୁବିଧା। ଗୋଟେ ବାଇକ୍ଟେ ଏ ମଝିରେ ପଡ଼ିଯାଇଥିଲା, ଆଜ୍ଞା ୟା ଭିତରେ ପଡ଼ିଯାଇଥିଲା। ଏନେଇ ଗ୍ରାମବାସୀ ବାରମ୍ବାର ପଞ୍ଚାୟତ, ବ୍ଲକ ପ୍ରଶାସନକୁ ଅବଗତ କରାଇଛନ୍ତି। ତେବେ ଏହା ଦେଖିବା ପାଇଁ ସେହି ସ୍ଥାନକୁ ବିଡିଓ ସରପଞ୍ଚ ଯାଇ ଗ୍ରାମ ଲୋକଙ୍କ ସହ ଆଲୋଚନା କରି ଏହା ଗ୍ରାମ୍ୟ ନିର୍ମାଣ ଅଣ୍ଡରେ ଯାଉଥିବା କହିଛନ୍ତି। ମଝିରେ ବିଡିଓ ମହାଶୟ ଆସିଥିଲେ, ଏ ରାସ୍ତା ପଞ୍ଚାୟତର ନୁହଁ କି ବ୍ଲକର ନୁହଁ, ଏଇଟା ଆର୍ଡି ରାସ୍ତା, ତେଣୁ ସେମାନେ ଏହା କରିବେ ବୋଲି କହୁଥିଲେ। ତେଣୁ ଏ ରାସ୍ତା ଯେମିତି କମ୍ ସମୟ ମଧ୍ୟରେ ହେଇପାରିବ ସେଇଟା ଚେଷ୍ଟା କଲେ ଆମେ ନିଶ୍ଚିତ ଭାବରେ ଉପକୃତ ହୋଇପାରିବୁ। ଏ ବିଷୟ ନେଇ ବିଭାଗୀୟ ଅଧିକାରୀଙ୍କୁ ପଞ୍ଚାୟତ ବ୍ଲକ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପଟେ ସେହି ଗ୍ରାମର ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। କେତେବେଳେ ଯେ ସେହି ବଡ଼ ଦୁର୍ଘଟଣାଟି ଘଟିଯିବ ତାହା କିଏ ବା କହିବ। ଶଙ୍କ ସବୁ ଉସୁଲି ଗଲା ଯେ ପଞ୍ଚାୟତ ଯାଇପାରୁନୁ କି ଆଉ ମାର୍କେଟ ଯାଇପାରୁନୁ, ଆଉ ମେଡ଼ିକାଲ ଆଉ ବହୁତ ଆଉ ଯିବା ପାଇଁ କଷ୍ଟ ଲାଗୁଛି। 6-7 କିଲୋମିଟର ହେଉଛି ଏପଟେ ବୁଲିକି ଗଲେ, ଆଉ ଶୀଘ୍ର କରିଦେଲେ ଭଲ ହୁଅନ୍ତା। କ'ଣ କରିବୁ ଏତେ ଅସୁବିଧାରେ, ଆଉ ଗାଈ ଗୋରୁ ଚାଲିପାରୁନାହିଁ କି ଆମେ ଚାଲିପାରୁନୁ, କେମିତି ଯିବୁ। ଆଉ ସେଇଟା ଟିକେ ଦୁଃଖ ଆମର, କିଏ ପଞ୍ଚାୟତ ବୁଝୁନାହିଁ କି ଆଉ ବ୍ଲକ ବୁଝୁନାହିଁ, କିଏ ବୁଝୁନାହିଁ କେମିତି ଆମେ ଚଳିବୁ, ସେଇଟା ଟିକେ କହିଦିଅନ୍ତୁ ବାପା। ଏବେ ଦେଖିବାକୁ ବାକି ରହିଲା କେବେ ବିଭାଗୀୟ ଅଧିକାରୀଙ୍କ ଏହି ବିପଦପୂର୍ଣ୍ଣ ପୋଲ ଉପରେ ଦୃଷ୍ଟି ପଡ଼ିବ ଏବଂ କାର୍ଯ୍ୟ ଆରମ୍ଭ ହେବ। କନ୍ଧମାଳ ଜିଲ୍ଲା ରାଇକିଆରୁ ରଜତ ନାୟକଙ୍କ ରିପୋର୍ଟ, ଟାଇମ୍ସ ଅନଡିଆ। ଯଦି ଏହି ଭିଡିଓଟି ଆପଣଙ୍କୁ ଭଲ ଲାଗେ ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.times1odia.com। ଭେଙ୍କଟେଶ୍ୱର ଟ୍ରେଣ୍ଡିଂ କୋ ଡାବୁଗା ନବରଙ୍ଗପୁର। ଏଠାରେ ସିମେଣ୍ଟ, ରଡ୍, ଧାନ, ମକା ବିହନ, ସମସ୍ତ ପ୍ରକାର ରାସାୟନିକ ସାର ଓ ଗୃହ ଉପକରଣ ସାମଗ୍ରୀ ସୁଲଭ ମୂଲ୍ୟରେ ମିଳେ। ଯୋଗାଯୋଗ ଜି ଭେଙ୍କଟ ରାବଣା, ମୋବାଇଲ ନମ୍ବର 9437206897 ଏବଂ 9777716776।